ଦୁର୍ନୀତିର ସାଇଡ୍ ଇଫେକ୍ଟ। ଦୁଇ ଦିନରେ ଉଠିଗଲା ପିଚୁ। ରାଜଧାନୀ ରାସ୍ତାରେ ଏ ଅବସ୍ଥା। ଏଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ ରାଜଧାନୀରେ ଯାସ କରୁଥିବା ବଡ଼ବଡ଼ିଆଙ୍କ ରାସ୍ତା, ଯେଉଁ ରାସ୍ତାରେ ନେତା ମନ୍ତ୍ରୀଙ୍କ ଠାରୁ କେତେ ଯେ ବଡ଼ବଡ଼ିଆ ଯାଇଛନ୍ତି ତାର ହିସାବ ନାହିଁ। କିନ୍ତୁ କାହାର ଆଖିରେ ପଡ଼ିନି ଏ ରାସ୍ତା। ଧଉଳିର ଏହି ରାସ୍ତାକୁ ମାନ୍ୟବର ମନ୍ତ୍ରୀ ତଥା ଏକାମ୍ର ବିଧାୟକଙ୍କ ଦ୍ୱାରା ଗତ 21 ମାର୍ଚ୍ଚ 2021ରେ ଉଦ୍ଘାଟନ କରାଯାଇଥିଲା। କିନ୍ତୁ କାମ ସରିବାର ଦୁଇ ଦିନ ପରେ ଦେଖନ୍ତୁ ରାସ୍ତାର ଅବସ୍ଥା। ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ତଥା ଏକାମ୍ର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ ଏହି ରାସ୍ତାର ଅବସ୍ଥାକୁ ଦେଖି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି ଏଭଳି ଦୁର୍ନୀତି ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସେ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ଦୁଇ ଦିନରେ ରାସ୍ତାର ଅବସ୍ଥା ଏମିତି, ତାହେଲେ ଠିକାଦାର ଜଣକ କେମିତି କରିଥିଲେ କାମ? କାମର ମାନ ଯାଞ୍ଚ କରିଥିଲେ କି? ଯେ ପିସି ନେଇ ଚୁପ୍ ବସିଯାଇନାହିଁ ତ ସରକାରୀ ବାବୁ? ବିଧାୟକ ଏ ନେଇ ଉତ୍ତରଦାୟୀ ନୁହନ୍ତି କି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।